ହନୁମାନ ବେଶରେ ଜଣେ ଶ୍ରଦ୍ଧାଳୁ ଜଣେ ଭକ୍ତ ଏ ବର୍ତ୍ତମାନ ନୃତ୍ୟ କରୁଛନ୍ତି। ଆପଣ ଦେଖୁଥିବେ କଳା ଠାକୁରଙ୍କ ପାଖରେ ସମର୍ପିତ ହେବାକୁ, କଳା ଠାକୁରଙ୍କ ପାଖରେ ପହଞ୍ଚିବାକୁ, କଳା ଠାକୁରଙ୍କ ପାଖରେ ନିମଜିତ ହେବାକୁ, କଳା ଠାକୁରଙ୍କ ପାଖରେ ଦୁଃଖ ଜଣାଇବାକୁ, କିଏ କେତେ ପ୍ରକାରର ବାଟ ଦେଇ ଯାଇଥାଏ, କିଏ କେତେ ପ୍ରକାରର ଏଠି ଭାବ ସମର୍ପଣ କରିଥାଏ, କିଏ ଭଜନ, କିଏ ଜଣାଣ, କିଏ କୀର୍ତ୍ତନ, କିଏ ସଂକୀର୍ତ୍ତନ, କିଏ ନୃତ୍ୟ, କିଏ କାହାର ପାଦ ଛଦି ହୋଇଯାଉଥାଏ, କିଏ ନାଚୁଥାଏ, କିଏ ଗାଉଥାଏ, କିଏ ଭଜନ କରୁଥାଏ, ଏବଂ ସବୁ ଶ୍ରଦ୍ଧା ଭିତରେ ଇଏ ଦେଖୁଛନ୍ତି ଚିତ୍ର ଯେ ହନୁମାନଙ୍କର ସେ ନୃତ୍ୟ ଏବଂ ଯେଉଁଭଳି ଭାବରେ ଗଦା ଚାଳନା ଝାଳ ନାଳ ହେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବାକୁ, ଇଏ ଗୋଟେ ପ୍ରୟାସ ମହାପ୍ରଭୁଙ୍କ ପାଖରେ। ଯେହେତୁ ସମର୍ପଣର ବିଭିନ୍ନ ପ୍ରକାରର ମାଧ୍ୟମ ଥାଏ, ଗୀତ, ନୃତ୍ୟ, ଭଜନ, ସଂକୀର୍ତ୍ତନ, ତାରି ଭିତରେ ଇଏ ମଧ୍ୟ ଗୋଟେ ପ୍ରୟାସ। ଯେହେତୁ ସିଂହଦ୍ୱାରରେ ଅନେକ ଲୋକଙ୍କର ଭାବର ହାଟ ହୋଇଥାଏ, ପ୍ରତ୍ୟେକ ଦିନ ଯେମିତି ଗୋଟେ ଭାବର ହାଟ ବସିଥାଏ, ଇଏ ମଧ୍ୟ ସେଇ ଭାବର ଦୃଶ୍ୟ, ସମର୍ପଣର ଦୃଶ୍ୟ। ହନୁମାନ ବେଶଧାରୀ ଜଣେ ଗଦା ବୁଲାଉଛନ୍ତି, ଦେଖୁଛନ୍ତି ଆପଣ। ଏବଂ ମାହୋଲ ଯେତେ ବି ଏ ମାହୋଲରୁ ଯିବାକୁ ଚାହିଁବେ ବା ହଟିବାକୁ ଚାହିଁବେ, ହଟିବନି। କାହିଁକିନା ଇଏ ଏମିତି ଏକ ମାହୋଲ, ଇଏ ଏମିତି ଏକ ଦୃଶ୍ୟ, ଏ ସିଂହଦ୍ୱାରରେ ଏତେ ପ୍ରକାରର ଲୋକ ଆସନ୍ତି ଏବଂ ଏତେ ପ୍ରକାରର ଏଠି ସମର୍ପଣ ହୋଇଥାଏ, ଏତେ ଏତେ ଲୋକଙ୍କର ଅନୁଭୂତି ଥାଏ, ଏତେ ଏତେ ଲୋକଙ୍କର ସ୍ମୃତି ଥାଏ। ଅନୁଭବୀମାନେ ନିଜର ଭାବ ବଖାଣିଥାନ୍ତି ନିହାତି ପକ୍ଷରେ। ତାରି ଭିତରେ ଇଚ୍ଛା ହୁଏ ଯେମିତି ଏଇଠି ଘଣ୍ଟା ଘଣ୍ଟା ଧରି ରହିବା ପାଇଁ। ଏବଂ ଇଏ ଶ୍ରଦ୍ଧାଳୁ ଯିଏ ରହିଛନ୍ତି, ଭକ୍ତ ଯିଏ ରହିଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଭାବ ସମର୍ପଣ ଦେଖି ଅତି ଆନନ୍ଦିତ ହୋଇଥାନ୍ତି। ଆପଣମାନେ ଦେଖିକି ଆନନ୍ଦିତ ହୁଅନ୍ତି, ଆମେ ମଧ୍ୟ ଦେଖିକି ଆନନ୍ଦିତ ହୋଇଥାନ୍ତି। ଇଏ ବିଭିନ୍ନ ମାଧ୍ୟମରେ କଳା ଠାକୁରଙ୍କ ପାହାଡ଼ ଯିବା, ଟିକେ କଥା ହେବା ଆଜ୍ଞା। ହନୁମାନଙ୍କ ଭଳି ଆପଣ ପୁରା ଆକୃତି ନେଇଛନ୍ତି ଏବଂ ତା ସହିତ ଆପଣ ଏଠି ନୃତ୍ୟ ମଧ୍ୟ ପରିବେଷଣ କରୁଥିଲେ କଳା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗତକାଲି ସନ୍ଧ୍ୟାରୁ ପବିତ୍ର ଶ୍ରୀକ୍ଷେତ୍ର ପୁରୀରେ ପବିତ୍ର ସାଇ ଯାତର ଆରମ୍ଭ ଆରମ୍ଭ ହୋଇଥିଲା। ସେଥିନିମନ୍ତେ ଶ୍ରୀକ୍ଷେତ୍ର ପୁରୀର ପ୍ରତ୍ୟେକ ଜାଗା ଘର ଆଖଡ଼ା ଘରରୁ ପବିତ୍ର ସାଇ ଯାତର ଜୁଲୁସ ବାହାରିଥିଲା। ସେଇ ଜୁଲୁସରେ ଅକିଞ୍ଚନ ମହାବୀର ସଙ୍କଟମୋଚନ ହନୁମାନ ବେଶରେ ସାମିଲ ହୋଇଥିଲା। ସନ୍ଧ୍ୟା ସମୟରୁ ଏପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା କେମିତି ମହାପ୍ରଭୁଙ୍କର କାର୍ଯ୍ୟରେ ଅକିଞ୍ଚନ ନାଚି କୁଦି ହସି ଗାଇ ବିତେଇ ଦେଇଛି ମହାପ୍ରଭୁ। ସେ ସମୟ ବିତେଇଛନ୍ତି ଆମେ ନିଜେ ଭାଇ ଜାଣିପାରୁନୁ, ସଂସାର ଆଜି ଜାଣିପାରୁନି ଏ ରାତିଟି କେମିତି ଘଟିଯାଇଛି। ମହାପ୍ରଭୁ ସଙ୍କଟମୋଚନ ହନୁମାନ ମହାରାଜ, ମହାପ୍ରଭୁ ଜଗତନାଥ, ଜଗତନାଥ ଜଗନ୍ନାଥ, ମହାପ୍ରଭୁ ବଳିଆର ଭୁଜ ବଡ଼ ଠାକୁର, ସମସ୍ତଙ୍କର ଦୁଃଖ ଅନାଟନକୁ ଦୂର କରନ୍ତୁ। 2023 ସମସ୍ତଙ୍କ ପାଇଁ ଅୟମ ଆରମ୍ଭ ଶୁଭମୟ ହେଉ, ଆନନ୍ଦମୟ ହେଉ, ଏହି ମନସ୍କାମନା ରଖି ମହାପ୍ରଭୁଙ୍କର ଗୋଟିଏ ଦିବ୍ୟ ପ୍ରଣାମୀ ମନ୍ତ୍ର ଏ ଅକିଞ୍ଚନ ଗାଇ ଆପଣମାନଙ୍କୁ ଶ୍ରବଣ କରାଉଛି ଏବଂ ନିବେଦନ କରୁଛି। ପ୍ରତ୍ୟେହ ସନ୍ଧ୍ୟା ସକାଳେ ଆପଣମାନେ ସମସ୍ତେ ମୋର ମା ଭଉଣୀମାନେ, ଶ୍ରୀକ୍ଷେତ୍ର ପୁରୀର ସମଗ୍ର ଓଡ଼ିଶାର ମୋର ମା ଭଉଣୀମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଣାମୀ ମନ୍ତ୍ର ଗାଇ ରହିବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ୟାନ୍ୟ କୃପା ପାତ୍ରର ଆଶ୍ରୟ ହେବେ। ହରି ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମୋ ନମଃ। ଓଁ ନୀଳାଦ୍ରୈ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ
सर्वालंकार जुगतं नवघन रुचिरं संस्थितं चाग्रदेन भद्राय वामभागे रथ चरण जुगतं ब्रह्मा रुद्रेन्द्र वंद्यं वेदानं सारमेकं सकल गुण जुगतं ब्रह्मदारु नमामि ब्रह्मदारु स्मरामि। जो जगन्नाथ महाप्रभुंकर पाद कमलकु समग्र देवता माने पूजा करुछंती। आज ब्रह्मा शंकर हाथ जोड़ी गरुड़ महाराज पछरे उपस्थित रही महाप्रभु श्री जगन्नाथ केते बेले आसीबे तांको पादरे आमे नमन करिबू। से जगन्नाथ महाप्रभुंकर पाद पदारविंद्रे आमे समस्त सचराचर सृष्टि प्राणी माने आज आश्रय नवा यही निवेदन रखी ए अकिंचन दासान दास राघव आपण को दंडवत प्रणाम करुच्ची। आपण मानक समस्त शुभकामना करुच्ची। इतिपूर्वर समस्त को जय जगन्नाथ जय श्री राम जय श्री राम जय श्री राम जय श्री राम।